ବଇଲା ଆହୁରି ବାହାର ନ ଯିବନି କି? କୁଆଡେ? କୁଆଡେ ବେଲେ ନାନୀର ଭୋଜିକି। ଓ ନାନୀର ଯୋଉ ମର୍ଯ୍ୟାଦା ଆದ್ರೆ ଭୋଜିକି ଯିବ। ହଁ ତମ ଘର ଲୋକ ତ ମତେ ଟେକି ରଖିଛନ୍ତି ଖାଲି ଆଉ। ଆମ ଘର ଲୋକ କଣ କଲେ ତମକୁ? ତମ ସାନ ମାମୁଁର ପୁଅ କିଟୁ ବାହାଘରକୁ ଦିନ ରାତି କାମ କରି ଅଣ୍ଟା ପିଠି ବଥା ବାହାରି ପଡିଲା। ଲୁଗା ଖଣ୍ଡେ ଯାଚିଲେ ହଁ ଭାଉଜ ନିଅ ପିନ୍ଧିବ ବୋଲି। ଓହୋ ହୋ ତମ ପିଇସି ନାନୀ ତୁରାଡି ଦେହ ଡାକିଥିଲା ଯେ ଲୁଙ୍ଗି ଖଣ୍ଡି ଦେଇଥିଲା। ସେଟା ତ ଭାବିଲେ ମୋ ହାଡରୁ ନିଆଁ ବାହାରି ପଡୁଛି ଆଉ। ଆମ ପିଇସି ନାନୀ ଟା କମ ବୋଲି ଭାବୁଛ କି? ଆଉ ମାମିଟା ହେଲେ ବହୁତ ହଇରାଣ କରୁଛି। ଦିନ ରାତି ରଖେଇ ଥୁଇ ଦେଇନି ଜାଣିଛ ନା? ଆମ ବାବା ହେଲେ କହିକିରି ଆମ ମାମିଟାକୁ ଯୋଉ ହଇରାଣ କରୁଛି ରାତି। ହଁ ନାନୀ ନମସ୍କାର। ହଁ ବାହାରିଥିଲୁ ଏବେ ବାହାରୁ। ହଁ ହଁ ପାମ୍ପଡ କେତେ ଆଣିଦେଇ 2 କେଜି ତ। ହଁ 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 ହଉ। ଦେଖୁନ ଏବେ ନାନୀ କି ୟା ଛଡା କହୁଥିଲା। ନାନୀର ଫୋନ ହେଲା କଥା ହେଇ ପଳେଇଲା। ମାଇନାର ପ୍ରକୃତି ସେତିକି ଆଉ। ମତେ ଯେତେ ମାଠୁଛୁ ମାଠେ ମୁଁ ସେଇ ଦରପଡା କାଠେ।